Hello friends, welcome to my channels. ଆଜିର ବିଷୟ ହେଉଛି ଗ୍ୟାଷ୍ଟ୍ରିକ୍ ଅଲସର ଉପଚାର। ଆଜିକାଲି ଗ୍ୟାସ୍ ଜନିତ ରୋଗରେ ବହୁ ବ୍ୟକ୍ତି ଆକ୍ରାନ୍ତ ହେଉଛନ୍ତି। ଗ୍ୟାସ୍ରୁ ସୃଷ୍ଟି ହେଉଛି ଗ୍ୟାଷ୍ଟ୍ରିକ୍ ଅଲସର ବା ଅମ୍ଳପିତ୍ତ ବା ଏସିଡ଼ିଟି ରୋଗ। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକଙ୍କଠାରେ ଏହି ରୋଗ ବେଶୀ ଦେଖାଯାଇଥାଏ। କ୍ଷୀଣ ଓ ଦୁର୍ବଳ ସ୍ୱାସ୍ଥ୍ୟ ଏହି ରୋଗର ଆଶ୍ରୟସ୍ଥଳ। ଗ୍ୟାସ୍ରୁ ଏହି ରୋଗ ସୃଷ୍ଟି ହେଉଥିବାରୁ ଗ୍ୟାସ୍ ଓ ଶୂଳ ଏକ ପ୍ରକାର ରୋଗ ବୋଲି ଅନେକଙ୍କର ଧାରଣା ଅଟେ। ଉଭୟଙ୍କର ଚିକିତ୍ସା ପଦ୍ଧତି ସମାନ ହୋଇଥିଲେ ମଧ୍ୟ ଉଭୟ ଏକ ପ୍ରକାର ରୋଗ ନୁହେଁ। ଗ୍ୟାସ୍ ସୃଷ୍ଟି ହେଲେ ବାତର ପ୍ରକୋପ ଜଣାପଡ଼େ। ଶୂଳ ରୋଗରେ ବାତର ପ୍ରକୋପ ବୃଦ୍ଧି ଘଟିପାରେ, କିନ୍ତୁ ଦାହ ବା ଜଳାପୋଡ଼ା କମ୍ ହୋଇଥାଏ। ଖାଲି ପେଟରେ ରହିଲେ ଅମ୍ଳାଶୟରୁ ଅମ୍ଳରସ ଅଧିକ ପରିମାଣରେ ନିଃସୃତ ହୋଇ ଏହି ରୋଗ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ସେହିପରି ଅତ୍ୟଧିକ ଗରିଷ୍ଠ ଭୋଜନ, ଅନିୟମିତ ଭୋଜନ, କଟୁ ବା ଅତି ଗରମ ବା ଅତି ଥଣ୍ଡା ଦ୍ରବ୍ୟଜନିତ ଖାଦ୍ୟ ଖାଇଲେ ତାହା ସହଜରେ ହଜମ ନ ହୋଇ ଅମ୍ଳ ସୃଷ୍ଟି କରିଥାଏ। ଏଥିସହିତ ପିତ୍ତ ଓ କଫର ମିଶ୍ରଣ ହୋଇ ତାହା ପାକସ୍ଥଳୀରେ କ୍ରମେ କ୍ଷତ ସୃଷ୍ଟି କରିବା ଫଳରେ ରୋଗୀ ଅସ୍ଥିର ଓ କାତର ହୋଇପଡ଼େ। ପାଚନ କ୍ରିୟାରେ ବ୍ୟତିକ୍ରମ ସାଙ୍ଗକୁ ଅରୁଚି, ଅଗ୍ନିମାନ୍ଦ୍ୟ, ହସ୍ତପାଦରେ ଦାହ ଓ ବାରମ୍ବାର ବାନ୍ତି ହେବାର ଲକ୍ଷଣ ଦେଖାଦିଏ। କୌଣସି କାର୍ଯ୍ୟ କଲାବେଳେ କ୍ଳାନ୍ତି ଲାଗିବା, ତୃଷା ଲାଗିବା ମଧ୍ୟ ଏହି ରୋଗର ଲକ୍ଷଣ ଅଟେ। ଗ୍ୟାଷ୍ଟ୍ରିକ୍ ଅଲସର ଚିକିତ୍ସା ପାଇଁ ଆୟୁର୍ବେଦ ପଦ୍ଧତିରେ ସୁଫଳ ମିଳେ। ଏଥିପାଇଁ ଖାଦ୍ୟପେୟ ପ୍ରତି ପ୍ରତ୍ୟେକ ବ୍ୟକ୍ତି ଯତ୍ନ ନେବା ଆବଶ୍ୟକ ଅଟେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଗ୍ୟାଷ୍ଟ୍ରିକ୍ ଅଲସର ଉପଚାର ବିଷୟରେ ଜାଣିଲୁ। ତେଣୁ ଫ୍ରେଣ୍ଡସ୍, ଏଇଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends.